संभाव्य मरुड़ी स्थिति नहीं मुख्यमंत्री समीक्षा स्वल्प वृष्टिपात जगू 114 ब्लॉक में मरुड़ी आशंका 15 तारीख सुधा रिपोर्ट देवाकु जिलापाल निर्देश मुख्यमंत्री को धर्मेन्द्र टार्गेट कहले अहंकारी हेलेनी बीजेडी अपप्रचार कही दोष लुटाऊ नवीन सरकार विरोध में जन आंदोलन कर बीजेपी जवाब रखिला बीजेडी आरंभ है राज्य बीजेपी कार्यकारिणी सामिल है वरिष्ठ नेता और कर्मी बीजेडी सरकार स्थाणुता अपारगता विरोध में जन आंदोलन करने को निष्पत्ति विजयपुर में अशोकों को नहीं तेजिला विरोध किंतु अशोकों को करी विरोध सुरेश पुजारी प्रतिक्रिया जाए निया निष्पत्ति हैदराबाद में 5 घंटा धरी प्रबल वर्षा कांथ भुशुड़ी बंजारा हिल्स रे बापपुओं मृत्यु विद्युत संस्पर्शे आसी चारमिनार निकट में प्राण हर युवक सतर्क रहा प्रशासन को तेलंगाना मुख्यमंत्री निर्देश सरला लुचकाली कोर्टे आत्मसमर्पण करे हनीप्रीत लगी देशद्रोह और हिंसा को उसुकाइवा भली संगीन अभियोग ड्राइवर खटा सिंह का आवेदन उपर पंचकुला कोर्ट में शुणा नुआपड़े पुणी चाषी आत्महत्या बोडेन लरका गांव में ऋण सुझी नपारी कीटनाशक पीले जदुबाग चिकित्साधीन अवस्था खड़ियाल मिशन हॉस्पिटल में भर्ती नुआपड़े पुणी चाषी आत्महत्या बोडेन लरका गांव में ऋण सुझी नपारी कीटनाशक पीले जदुबाग चिकित्साधीन अवस्था खड़ियाल मिशन हॉस्पिटल में भर्ती नमस्कार आपण देखुछन्ते आमरी ओडिसा राज्य कार्यकारिणी बैठक में राज्य सरकार को टार्गेट करछन्ते केन्द्रमंत्री धर्मेन्द्र प्रधान विरोधी अपप्रचार करुछन्ते बोली मुख्यमंत्री जो अभियोग करुछन्ते तार जवाब रखिछन्ते धर्मेन्द्र कहिछन्ते लंबा समय धरी शासन में रहिले अहंकारी हेबा स्वाभाविक और लंबा समय शासन में रहिले मति भ्रम हुए प्रजातंत्र में जनमत शासन कहार जागीर नुहे कि व्यक्तिगत संपत्ति नुहे से परी नेतपुर वेडेन बुगुड़ा और बमिखाल पोलो भुशुड़ा कण अपप्रचार बोली प्रश्न करिछंती धर्मेन्द्र या छड़ा पूर्त जलसेचन विभाग में होता पीसी कारबार कण एक अपप्रचार बोली सीधा सड़ख आक्षेप करिछंती धर्मेन्द्र सरकार का एभली अपारगता विरोध में आगक बीजेपी जन आंदोलन करिवे बोली धर्मेन्द्र चेतावनी देछंती मुख्यमंत्री कहते सरकार विरुद्ध अपप्रचार करा बरगढ़ जिलार भेडेन ब्लॉक स्थित जीरा नदी रे निर्माणाधीन विचु सेतु भुशुड़ा कौन अपप्रचार नक्सल प्रभावित मालकानगिरी जिले में गुरुप्रिया सेतु भुशुड़ा ता विषय प्रसंग उठेबा एटा कौन अपप्रचार नेतपुर बुगुड़ा नुआपाटना तथा राजधानी बमिखाल रे जो पोलो भुशुड़ी गला ओवरब्रिज भुशुड़ी गला एगुड़िक कौन अपप्रचार कि युवक मानकठु निजुक्ति दबा ना रे चांदे आदाय कले निजुक्ति मेला पाई निजुक्ति नदे पारिबा प्रश्न उठिले एटा कौन अपप्रचार कि मुख्यमंत्री अधीनस्थ विभाग पीडब्ल्यूडी और इरिगेशन डिपार्टमेंट सबुठ अधिका पीसी धर्मेन्द्र प्रधान उपरे मंतव्य रखिछंती बीजेडी मुखपात्र प्रशांत नंद जहार मति नहीं से मति भ्रम कथा कहिबा हास्यास्पद बोली कहिछंती प्रशांत नंद मूल कथा कृषि ऋण छाड़ कथा कहीं कहते कि अधिकार अच्छी कृषक विषय कथबार्ता करवा जोटी से मैंने विकास कथ कह कृषि को कृषक मान गोली करके हत्या करती थिले कौन सी लोक एक कहना मती थिले भल जिनस भी देखा खराब जिनस भी देखा भल जिनसर संख्या एत बेसी से कहू कहू खराब कथा भूली जीवे कहवाप से कहूना भल कथा कितु भल कथा लोके मन रखिंट ठीक जवाब देवे
ଚାଲିଛି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଦଳର ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ କ'ଣ ରହିବ ଦଳର ରଣନୀତି ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ। ସେହିପରି ରାଜନୈତିକ ଚିଠା ପ୍ରସ୍ତାବ ଉପରେ ମଧ୍ୟ ଚାଲିଛି ଆଲୋଚନା। ରାଜ୍ୟ ସରକାରଙ୍କୁ ଚେକ୍ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଖାଲି ସେତିକି ନୁହେଁ, ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିବା ପାଇଁ ବ୍ଲକ୍ ସ୍ତରରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କାର୍ଯ୍ୟକାରିଣୀରେ ନିଷ୍ପତ୍ତି ନିଆଯାଇଛି। ମିଶନ 120+ 120+ ଅଧିକ ଆସନ କେମିତି ଜିତିବ ତାର ପାଇଁ ଯେଉଁ ରୋଡ଼ମ୍ୟାପ୍ ତିଆରି ହେବାର ଆବଶ୍ୟକତା ଅଛି, ତା ବାବଦରେ ଗତକାଲି ଅଫିସ୍ ବ୍ୟୁରୋର ମିଟିଂରେ ବ୍ୟାପକ ଆଲୋଚନା ହୋଇଛି। ଗୋଟିଏ ଦଳ ଜିତିବା ପାଇଁ ହେଲେ ଦୁଇଟା ବିଷୟ ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼େ। ନିଜର ସଂଗଠନର ଶକ୍ତିଟାକୁ ଆହୁରି ଅଭିବୃଦ୍ଧି କରିବା ପାଇଁ ପଡ଼େ, ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ ପ୍ରସଙ୍ଗ କଥା ଆପଣ ଉଲ୍ଲେଖ କରୁଛନ୍ତି, ସେ ପ୍ରସଙ୍ଗକୁ ନେଇକରି ଲୋକଙ୍କ ପାଖକୁ ଯାଇକରି ବ୍ୟାପକ ଜନ ଆନ୍ଦୋଳନ କରିବାର ଆବଶ୍ୟକତା ଅଛି। ମୋତେ ଲାଗୁଛି ଯେ ଗତକାଲି ଯେଉଁ ବ୍ୟାପକ ଆଲୋଚନା ହୋଇଛି ତାର ଆଜି ସାରାଂଶ ଘୋଷିତ ହେବ। ବିଜେପୁରରେ ତେଜିଲା ରାଜନୀତି। ଅଶୋକ ପାଣିଗ୍ରାହୀ ବିଜେପିରେ ମିଶିବା ପରେ ଆରମ୍ଭ ହୋଇଛି ବିରୋଧ। ଜିଲ୍ଲା ବିଜେପି ସଭାପତି ନାରାୟଣ ସାହୁ କହିଛନ୍ତି, ମୁଁ ଦଳରୁ ଇସ୍ତଫା ଦେବିନି, ଦଳରେ ରହିବି, କିନ୍ତୁ ଅଶୋକଙ୍କୁ ପ୍ରାର୍ଥୀ କରାଗଲେ ବିରୋଧ କରିବି। ଦଳ ସହ ଜଡ଼ିତ ଥିବା କର୍ମୀଙ୍କୁ ପ୍ରାର୍ଥୀ କରାଯାଉ ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ଦଳ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଦଳରେ ରହିବାକୁ କହିଛନ୍ତି ନାରାୟଣ ସାହୁ। ଜିଲ୍ଲା ସଭାପତି ପଦରୁ ଦାୟିତ୍ୱ ମୁକ୍ତ କରିବା ଲାଗି ମୁଁ ଅନୁରୋଧ କରିଛି ବସନ୍ତ ପଣ୍ଡିତଙ୍କୁ, ରାଜ୍ୟ ସଭାପତିଙ୍କୁ। କିନ୍ତୁ ଆମେ ଆମର ଯେଉଁଟା ମନୋଭାବ ଜଣେଇ ଦେଇଛୁ ଆମେ ରାଜ୍ୟ ଉଚ୍ଚ ନେତୃବୃନ୍ଦଙ୍କୁ, ଠିକ୍ ନିଷ୍ପତ୍ତି ନେବେ ବୋଲି ମୋର ଆଶା ଅଛି। ନାଇଁ ପ୍ରାର୍ଥୀ ତ ସେ ପ୍ରାର୍ଥୀ ତାହେଲେ କରବାର ତେଲ ପ୍ରାର୍ଥୀ କରାଯିବ, ଦେଖାଯିବା। ସେପଟେ ନାରାୟଣଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। କହିଛନ୍ତି ବିଜେପୁର ଉପନିର୍ବାଚନରେ କିଏ ପ୍ରାର୍ଥୀ ହେବ ସେ ନେଇ କିଛି ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇ ନାହିଁ, ସମସ୍ତଙ୍କ ସହ ଆଲୋଚନା ପରେ ପ୍ରାର୍ଥୀ ଘୋଷଣା କରାଯିବ ବୋଲି କହିଛନ୍ତି ସୁରେଶ ପୂଜାରୀ। ବରଗଡ଼ର ଜିଲ୍ଲା ସଭାପତି ନାରାୟଣ ସାହୁକୁ ମୁଁ 25 ହେବା ଜାଣେ। ତାର ଭଳିଆ ସମର୍ପିତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ବହୁତ କମ୍ ଥିବେ। ତାର ଯୋଗ୍ୟତା, ତାର ସମର୍ପଣ ଭାବନା, ତାର ସମାଜ ପ୍ରତି ନିଷ୍ଠା, ଦଳ ପ୍ରତି ନିଷ୍ଠା, ତାର ପଟାନ୍ତର ନାହିଁ। ତାର ସାଙ୍ଗରେ ମୁଁ ବି ସମ୍ପର୍କରେ ଅଛି। ନାରାୟଣ ସାହୁ ଦଳ ଛାଡ଼ିବ ଏଇଟା ମୋ ପାଇଁ ତ ଆଦୌ ବିଶ୍ୱାସଯୋଗ୍ୟ ନୁହଁ। ଦ୍ୱିତୀୟ ବିଷୟ ହେଲା ଯେ ଅସନ୍ତୋଷର ବିଷୟ, ଅସନ୍ତୋଷ ରହିବାଟା ସ୍ୱାଭାବିକ କଥା। ରାଜନୀତିରେ ଯେଉଁମାନେ ଥାଆନ୍ତି ସମସ୍ତଙ୍କର ମହତ୍ୱକାଂକ୍ଷା ଥାଏ। ନାରାୟଣ ସାହୁ ମଧ୍ୟ ସେ ଦୃଷ୍ଟିକୋଣରୁ ଗୋଟେ ଯୋଗ୍ୟ ପ୍ରାର୍ଥୀ ନିର୍ବାଚନରେ ଲଢ଼ିବା ପାଇଁ। ପରବର୍ତ୍ତୀ ଖବରକୁ ଯିବା। ସମ୍ଭାବ୍ୟ ମରୁଡ଼ି ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ରାଜ୍ୟର ବିଭିନ୍ନ ବ୍ଲକରେ ହୋଇଥିବା ସମ୍ଭାବ୍ୟ ମରୁଡ଼ି ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 114 ବ୍ଲକରେ ମରୁଡ଼ି ପ୍ରଭାବିତ ଆଶଙ୍କା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ମରୁଡ଼ି ସ୍ଥିତି ନେଇ 15 ସୁଦ୍ଧା ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ପୁଣି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ। ଦୁର୍ଗାପ୍ରସାଦ, ଯେଉଁଭଳି ଭାବରେ ସମୀକ୍ଷା ବୈଠକରେ ସାମ୍ନାକୁ ଆସିଛି 114 ବ୍ଲକରେ ମରୁଡ଼ି ପ୍ରଭାବିତ କଥା, ତ ରିପୋର୍ଟ ଦେବେ 15 ସୁଦ୍ଧା, ତ ଏ ବ୍ଲକଗୁଡ଼ିକରେ ରିପୋର୍ଟ ପାଇବା ପରେ ମରୁଡ଼ି ଘୋଷଣା କରିପାରନ୍ତି କି ସରକାର, ସେ ସମ୍ପର୍କରେ କିଛି ନିଷ୍ପତ୍ତି ହୋଇଛି କି ଆଜିର ସମୀକ୍ଷା ବୈଠକରେ? ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ ଜିଲ୍ଲାପାଳ ମାନଙ୍କୁ 10 ଦ୍ୱାରା ପ୍ରଥମରୁ ଯୋଉ ପୂର୍ବରୁ ସମୀକ୍ଷା ଯେତେ ଗୁଡିଏ 1% ବର୍ଷା ହେଇଛି, ବିଶେଷ କରି 80% କମ୍ ବର୍ଷା ବୃଷ୍ଟିପାତ ହୋଇଥିବା 2 ବ୍ଲକ ଚିହ୍ନଟ କରାଯାଇଛି। ପୂର୍ବରୁ ଯୋଉ ଚିହ୍ନଟ କରାଯାଇଥିବା ଢେଙ୍କାନାଳର ଓରପଡ଼ା ବ୍ଲକ ଏବଂ କେନ୍ଦୁଝରର ହାଟଡିହି ବ୍ଲକ, ତେଣୁ ଏ ବ୍ଲକ ଗୁଡିକରେ ସମ୍ବେଦନଶୀଳ ରହିଛି। ଦୁର୍ଗା, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ଏ ପ୍ରସଙ୍ଗରେ କ'ଣ କହୁଛନ୍ତି କୃଷି ମନ୍ତ୍ରୀ ଦାମୋଦର ରାଉତ, ଆସନ୍ତୁ ଶୁଣିନେବା। ଓକେ ଦୁର୍ଗା ପ୍ରସାଦ, ଯେଉଁଭଳି ପ୍ରକାର ପୂର୍ବରୁ 102 ବ୍ଲକ ପ୍ରଭାବିତ ସମ୍ଭାବ୍ୟ ମରୁଡ଼ି ସ୍ଥିତି ନେଇକରି ସରକାର ଗୋଟେ ପୂର୍ବରୁ ଆକଳନ କରିଥିଲେ, ଆଜି ତାର ସ୍ଥିତି ବଦଳି ଯାଇଛି। ଆଜି ସମୀକ୍ଷା ବୈଠକ ପରେ ଜଣାପଡ଼ିଛି 114 ବ୍ଲକ ରାଜ୍ୟର ପ୍ରାୟ ପାଖାପାଖି ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଗୋଟେ ମରୁଡ଼ି ସ୍ଥିତି ଉତ୍ପନ୍ନ ହେଇଛି ସେ 14 ବ୍ଲକରେ, ଏବଂ ଏହାକୁ ଗୋଟେ ପୁନରାୟ ଗୋଟେ ପୁଙ୍ଖାନୁପୁଙ୍ଖ ସ୍ଥିତିର ଆକଳନ କରିକି କ୍ଷୟକ୍ଷତି ଆକଳନ କରି ଜିଲ୍ଲାପାଳମାନଙ୍କୁ ଆସନ୍ତା 15 ସୁଦ୍ଧା ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯୋଉଠି କମ୍ ବୃଷ୍ଟିପାତ ହେଇଛି, ଯୋଉଠି ସ୍ୱାଭାବିକ ବୃଷ୍ଟିପାତ ମଧ୍ୟ ହେଇଛି, ସେସବୁ
ବର୍ଷା ହେଇଛି ସେ ସବୁଗୁଡ଼ିକର କ୍ଷୟକ୍ଷତି ଆକଳନ କରି ଫସଲ କେତେ କ୍ଷୟକ୍ଷତି ହେଇଛି ତାକୁ ନେଇକରି ଜିଲ୍ଲାପାଳମାନେ 15 ତାରିଖ ସୁଦ୍ଧା ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ଏବଂ ରିପୋର୍ଟ ପ୍ରଦାନ କରିସାରିଲା ପରେ ସରକାର ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ ଏବଂ ଆସନ୍ତା ଯୋଉ ନିୟମ ରହିଛି ସର୍ବଭାରତୀୟ ସ୍ତରରେ ସେ 30 ଅକ୍ଟୋବର ସୁଦ୍ଧା ଯଦି ରାଜ୍ୟରେ ମରୁଡ଼ି ସ୍ଥିତି ଦେଖାଦେଉଛି ତାହେଲେ ମରୁଡ଼ି ନେଇକରି ମଧ୍ୟ ସରକାର ଘୋଷଣା କରିବେ ଏବଂ ମରୁଡ଼ି ଘୋଷଣା କଲା ପରେ ଯୋଉ ଚାଷୀମାନଙ୍କୁ ଯୋଉ ସହାୟତା ଦେବା କଥା ଇନପୁଟ ସବସିଡି ଯୋଉ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ଷୟକ୍ଷତିର ଯୋଉ ସହାୟତା ଦେବା କଥା ସେଗୁଡିକ ଉପରେ ମଧ୍ୟ ନିଷ୍ପତ୍ତି ନେବେ ସରକାର କାରଣ ଆପଣ ଜାଣିଛନ୍ତି 2015 ମସିହାରେ ଯେତେବେଳେ ମରୁଡ଼ି ହେଇଥିଲା ସେତେବେଳେ 1000 କୋଟି ଟଙ୍କାର ଗୋଟେ ଆର୍ଥିକ ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସେ ଅନୁସାରେ ଯଦି ଏଇ ବର୍ଷ ଆମେ ଦେଖିବା ଚଳିତ ବର୍ଷ ଲଗାତାର ଭାବେ 2ଟି ବ୍ଲକ ଯୋଉ କହିଲି ଓଡ଼ପଡ଼ା ଏବଂ ହାଟଡି ଏ 2ଟି ବ୍ଲକ ମଧ୍ୟ ଲଗାତାର 7 ସପ୍ତାହ ଧରିକି ସ୍ୱଳ୍ପ ବର୍ଷା ଶିକାର ହେଇଛି ସେମିତି 6 ସପ୍ତାହ ଧରି 6ଟି ବ୍ଲକ ଏବଂ 5 ସପ୍ତାହ ଧରି 5ଟି ବ୍ଲକ ଏଇଭଳି ମୋଟ 97ଟି ବ୍ଲକ ଲଗାତାର ଭାବେ ଡ୍ରାଏ ସ୍ପ୍ଲେନ୍ ର ଯୋଉ ଶୁଖା ଅଞ୍ଚଳ ଭାବରେ ମଧ୍ୟ ପରିଲକ୍ଷିତ ହେଇସାରିଲାଣି ତେଣୁ ଏହାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ସବୁ ବିଭାଗୀୟ ଅଧିକାରୀ ସମସ୍ତ ଆଜିର ବୈଠକରେ କୃଷିମନ୍ତ୍ରୀ ନିଜେ ସ୍ୱତନ୍ତ୍ର ରିଲିଫ କମିଶନର ମୁଖ୍ୟ ଶାସନ ସଚିବ ଉନ୍ନୟନ ସମସ୍ତଙ୍କୁ ନେଇ ଆଜି ସମୀକ୍ଷା ବୈଠକ ରାଜସ୍ୱ ମନ୍ତ୍ରୀ ସମସ୍ତଙ୍କୁ ନେଇ ସମୀକ୍ଷା ବୈଠକରେ ଆଜି କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଛନ୍ତି 15 ତାରିଖ ସୁଦ୍ଧା ଜିଲ୍ଲାପାଳ ମାନେ ରିପୋର୍ଟ ଦେବା ପରେ ମୁଖ୍ୟମନ୍ତ୍ରୀ ଏ ଦିଗରେ 15 ତାରିଖ ପରେ ହିଁ ସ୍ଥିତି ସ୍ପଷ୍ଟ ହୋଇଯିବ ଯେ ବାସ୍ତବରେ କେତେ ବ୍ଲକ ସ୍ୱଳ୍ପ ବୃଷ୍ଟିପାତର ଶିକାର ହୋଇଛନ୍ତି ଏବଂ ରାଜ୍ୟ ସରକାର ମରୁଡ଼ି ଘୋଷଣା କରୁଛନ୍ତି କି ନାହିଁ ଏବଂ କ'ଣ ପଦକ୍ଷେପ ନେଉଛନ୍ତି ବହୁତ ବହୁତ ଧନ୍ୟବାଦ ଦୁର୍ଗାପ୍ରସାଦ ଆପଣଙ୍କର ସୂଚନା ପାଇଁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଆମ ପ୍ରତିନିଧି ସୂଚନା ଦେଉଥିଲେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି 15 ତାରିଖ ଭିତରେ ରିପୋର୍ଟ ଆସିଲା ପରେ ପ୍ରକୃତ ସ୍ଥିତି ସାମ୍ନାକୁ ଆସିବ ଯେ କେତେ ବ୍ଲକରେ କମ୍ ବୃଷ୍ଟିପାତ ହୋଇଛି ଏବଂ ତାପରେ ସରକାର ମରୁଡ଼ି ଘୋଷଣା କରିବା ନେଇ ପଦକ୍ଷେପ ଗ୍ରହଣ କରିବେ ଏ ପ୍ରସଙ୍ଗରେ କ'ଣ ରହିଛି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କର ପ୍ରତିକ୍ରିୟା ସନ୍ତୋଷ ନମା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛନ୍ତି ଚାଷୀମାନଙ୍କୁ ସମସ୍ତ ସାହାଯ୍ୟ ସହଯୋଗିବା ପାଇଁ ପ୍ରସ୍ତୁତ ଅଛି କିନ୍ତୁ ସାହାଯ୍ୟ କିଏ ପାଇବ ସେଇଟା ନିର୍ଣ୍ଣୟ କରାଯାଉଛି ତ ଯାହା ଯାହାର ପ୍ରକୃତ ମରୁଡ଼ିକି ଫସଲ ଖାଇ ଯେତେ ସେ ବାହାରେ ରହିଯିବ ବିଶେଷ କ୍ଷତି ନହେଇଥିବା ଲୋକ ଯଦି ପାଇଯିବ ତ ଠିକ୍ ହେବନି ତେଣୁ ତାକୁ ନିର୍ଦ୍ଦିଷ୍ଟ ଭାବରେ ଆକଳନ କରିକି ଦିଆଯିବ ଏ ପ୍ରସଙ୍ଗରେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି ଅସନ୍ତୁ ଶୁଣବା ଗୋଟେ ଗୋଟେ ନୋଡାଲ ଅଫିସର ଯିଏ ଏନସ୍ୟୁର କରିବ ଯେ ଇନ୍ ଟାଇମ୍ ପେପର ସବମିଟ୍ ହେଇଛି ମରୁଡ଼ି ଉପରେ ରିପୋର୍ଟ ଇଣ୍ଡିଭିଜୁଆଲି ଚାଷୀମାନଙ୍କର ସେଇଟା ଦେଖିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଆଉ ତାର ଆହୁରି ଡିଟେଲ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ଚେକଅପ୍ କରିବେ ଆଉ ରିପୋର୍ଟ ସବୁ ଆସିଲା ପରେ ଫାଇନାଲ ନୋଡାଲ ଅଫିସର କ'ଣ ଜିଲ୍ଲାରେ ଗୋଟେ ରାଜ୍ୟରେ ନୋଡାଲ ଅଫିସର ରହିବ ଯିଏ ଯେଉଁ ଅଞ୍ଚଳରେ ମରୁଡ଼ି ହେଇଛି ଯାହାର ଯାହାର ଇନ୍ସୁରାନ୍ସ ଯେହେତୁ ପ୍ରାଇଭେଟ କମ୍ପାନୀମାନେ ବର୍ତ୍ତମାନ ଇନ୍ସୁରାନ୍ସ କରୁଛନ୍ତି ତେଣୁ ନିର୍ଦ୍ଦିଷ୍ଟ ଯେଉଁ ତାରିଖ ଲାଷ୍ଟ ଡେଟ୍ ତା ପୂର୍ବରୁ ଯେମିତି ପେପର ସବମିଟ୍ ହେବ କୃଷି ବିଭାଗର ରାଜସ୍ୱ ବିଭାଗର ଆଉ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟର ଆଉ ଡିଟେଲ ଡାଟା ଫାଇଲ୍ ହେବ ସେଇ ଉପରେ ଜଣେ ରେସ୍ପନ୍ସିବଲ ଅଫିସର ରହିବ ଯେଉଁଥିରେ ସେଇଥିରେ ଭୁଲ ଘଟଣା କିଛି ହେବ ନାହିଁ ଆଉ କରେକ୍ଟଲି ସେ ଫିଗର ଦିଆହେବ 114 କରିବେ ଡିସାଇଡ୍ କରିବେ ଫାଇନାନ୍ସ ଡିପାର୍ଟମେଣ୍ଟ କରିବେ ଆମେ ଯେଉଁଦିନ ମନ୍ତ୍ରୀ ହେଲୁ ସେଇଦିନ ଆମେ ଦେଇଦେଇଛୁ ଆମର ନିୟମ ମୁତାବକ ମନ୍ତ୍ରୀ ହେବାର ମାସେ ଭିତରେ ଆପଣଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ ଅପ୍ ଟୁ ଡେଟ୍ ଯେହେତୁ ଆମେ 3 ମାସ ତଳେ ମନ୍ତ୍ରୀ ହେଇଛୁ ତେଣୁ ଆମ ଷ୍ଟେଟମେଣ୍ଟ ଦେଇଛୁ ନିଶ୍ଚିତ ଭାବେ ଆପଣଙ୍କର ମନେକର ଗୋଟେ ମୋର ଘର